ହିନ୍ଦୁ ଧର୍ମ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ଅର୍ଥାତ୍ ମାତାର ବୋଲି କୁହାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଆମେ ଭଗବାନଙ୍କୁ ପ୍ରସନ୍ନ କରିଲେ ଆମ ଜୀବନରେ ଭଲ ସମୟ ଆସିଥାଏ ଏବଂ ଆମର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଗୋମାତା ସ୍ୱୟଂ ଭଗବାନଙ୍କ ରୂପ ବୋଲି ମାନ୍ୟତା ରହିଛି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି କିଛି ଚମତ୍କାରୀ ଉପାୟ କହିବାକୁ ଯାଉ, ଯାହା ଫଳରେ ଗୋମାତା ନିଜର ଆଶୀର୍ବାଦ ଦେଇଥାନ୍ତି ଏବଂ ଜୀବନରେ ସୁଖ ଶାନ୍ତି ରହିଥାଏ। ତେବେ ଚାଲନ୍ତୁ ଦେଖିବା। 1, ଗାଈକୁ ନିଜର ଡାହାଣ ହାତରେ ଖାଇବାକୁ ଦିଅନ୍ତୁ ଏବଂ ସେହି ହାତରେ ତାକୁ ଆଉଁସନ୍ତୁ। ଏହାଦ୍ୱାରା ଘରେ ଘଟୁଥିବା ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ। ଏମିତି କଲେ ସ୍ୱାସ୍ଥ୍ୟ, ସମ୍ପତ୍ତି, ସମସ୍ତ ଚିନ୍ତା ଦୂର ହୁଏ। ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ସମସ୍ତ ଦୁଃଖ ଦୂର ମଧ୍ୟ ହେବ। 2, ଗାଈକୁ ଆମର ଗୋମାତା ଅଟେ, ଅର୍ଥାତ୍ ସେ ବି ଆମର ମା। ତେଣୁ କେବେ ମଧ୍ୟ ଗାଈକୁ ମାରନ୍ତୁ ନାହିଁ କି ଯଦି ଗାଈ ଘରେ ବାହାରେ ଠିଆ ହୋଇଛି ତାକୁ ତଡ଼ାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଗାଈର ଅପମାନ ହୋଇଥାଏ, ଯାହା ସ୍ୱୟଂ ଭଗବାନ ଅପମାନ କରିବା ସହ ସମାନ ହୋଇଥାଏ। ଗାଈ ଯଦି ଘରେ ବାହାରେ ଠିଆ ହୋଇଛି ତେବେ ତାକୁ ମୁଣ୍ଡିଆ ମାରନ୍ତୁ ଏବଂ ଘରେ ଯାହା ବି ଅଛି ତାକୁ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଗୋମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ସମସ୍ତ ଦୁଃଖ ଦୂର କରିଥାନ୍ତି। ଆପଣଙ୍କ ଜୀବନରେ ଖୁସି ଭରି ଦିଅନ୍ତି। ଆପଣଙ୍କ ଯଦି କୌଣସି କାର୍ଯ୍ୟ ହୋଇପାରୁନାହିଁ, ତାହା ମଧ୍ୟ ଗୋମାତା ଆଶୀର୍ବାଦ ପୂରଣ ହୁଏ। ନମ୍ବର 3, ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି ଏବଂ ଦୀର୍ଘ କିଛି ଦିନ ହେବ ଆପଣ ବହୁତ ଚିନ୍ତାରେ ରହୁଛନ୍ତି, ତେବେ ଗୁରୁବାର ସକାଳୁ କିଛି ଫଳ ଏବଂ ପରିବା ନେଇ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଗୋମାତା ଖାଇସାରିବା ପରେ ତାଙ୍କ ନମସ୍କାର କରନ୍ତୁ। ଗୋମାତା ମୁଣ୍ଡରେ ନାଲି ସିନ୍ଦୁର ଲଗାଇ ତା କାନରେ ନିଜର ଦୁଃଖ ବା ସମସ୍ୟା ଜଣାନ୍ତୁ ଏବଂ ଏହା ପରେ ଗୋମାତାଙ୍କୁ ନିଜ ହାତରେ ଆଉଁସି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ମନେ ରହିଛି ସବୁ ଦୂର ହୋଇଥାଏ ଏବଂ ଆପଣଙ୍କୁ ଖୁବ୍ ଶୀଘ୍ର ଖୁସିର ଖବର ମିଳିଥାଏ। ଗୋମାତା ନିଜର କୃପା ଦୃଷ୍ଟି ଆପଣଙ୍କ ଉପରେ ରଖିଥାନ୍ତି। ତେବେ ବନ୍ଧୁଗଣ, ଆମ ସହ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।